ୟୁକ୍ରେନ୍ର ଭିନିସିଆ ସହର କିଭ୍ରେ ଭିନିସିଆ ସହର ଭିଏନ୍ୟୁମ୍ରେ ପଢ଼ୁଛି ମେଡ଼ିକାଲ୍ର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଗତ ଡିସେମ୍ବରରେ ଯାଇଥିଲା ତିନି ମାସ ହେଲା ସେ ଯାଇଛି ପାଠ ସବୁ ଭଲ ଥିଲା ସଡନ୍ଲି ଏମିତି ଗୋଟେ କ'ଣ ଗୋଟେ ଅଘଟଣ ଘଟିଯିବ ଆମେ କେବେ ବି ସ୍ୱପ୍ନରେ ବି ଭାବିନଥିଲୁ ସେଇଟା ତ ଘଟିଗଲା ଆଉ ସେଠୁ ପିଲାମାନେ ବହୁତ ଡର ଡରରେ ଥିଲେ ଆଉ ଯେତେବେଳେ ଇଣ୍ଡିଆନ୍ ଆମ୍ବାସିରୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଲା କି ଯେକୌଣସି ପାଖ ବର୍ଡ଼ର୍କୁ ପିଲାଙ୍କୁ ପଳାଇ ଆସିବା ପାଇଁ ତାଙ୍କେ କହିଲେ ପିଲାମାନେ ଦୁଇଟା ବସ୍ ଯୋଗେ ନିଜ ପଇସା ଖର୍ଚ୍ଚ କରିକି ଦୁଇଟା ବସ୍ ଯୋଗେ ତାଙ୍କେ ରୋମାନିଆ ବର୍ଡ଼ର୍କୁ ପଳାଇ ଆସିଲେ ଯେଉଁଟାକି ତାଙ୍କୁ 600 କିଲୋମିଟର ଦୂର ପଡ଼ୁଛି ସେଇଟା ତାଙ୍କୁ ଆସିବା ପାଇଁ 12 ଘଣ୍ଟା ଟାଇମ୍ ଲାଗିଲା ବର୍ଡ଼ର୍ରେ ଆସିକି 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କରିଛନ୍ତି କେବେ ହେଲେ ତାଙ୍କୁ ଲାଇନ୍ ଛାଡ଼ିବେ ଆସିବେ ବୋଲି ଦେଖୁଛନ୍ତି କିନ୍ତୁ କେବେକୁ ସେ ଲାଇନ୍ ଖୋଲୁନାହାନ୍ତି ପୁଣି ଆମେ ତାକୁ ଫୋନ୍ ଯୋଗେ କଥା ହେଉଛୁ ଗୋଟେ ମିନିଟ୍ କଥା ହେଉଛୁ ଆଉ ବେଶୀ କଥା ହେଲେ ତା'ର ଚାର୍ଜ ସରିଯିବ ସେଠି କିଛି ସୁବିଧା ନାହିଁ ପାଣି ପିଇବା ପାଇଁ ପାଣି ନାହିଁ କିଣିକି ଖାଇବା ପାଇଁ ହେଲେ କିଛି ବି ନାହିଁ ବଣରେ ରହିଲା ଭଳିଆ ପିଲା ଅଛନ୍ତି ବହୁତ ଅସୁବିଧାରେ ଅଛନ୍ତି 4000 ପିଲା ସେଠି ଫସିଛନ୍ତି ଆମର ଓଡ଼ିଆ ପିଲା 200-300 ପିଲା ସେଠି ରହିଛନ୍ତି ବହୁତ ଦୁଃଖ ଲାଗିଲା ଆମେ ଭାବିଲୁ ଯାଉ ଯାହା ହେଲେ ହେଲା 2 ସୁଦ୍ଧା ତାଙ୍କେ ବର୍ଡ଼ର ଗେଟ୍ ଓପେନ୍ କରିବେ ବୋଲି କହିଲେ ତାଙ୍କୁ ପିଲାଙ୍କୁ ଜଗିବାକୁ ହୋପ୍ ଦେଲେ ସେଇ ଗେଟ୍ ପାଖରେ ଯେଉଁ ସୋଲଜର୍ମାନେ ଥାଆନ୍ତି ତାଙ୍କେ ସେଇଟା ହୋପ୍ ଦେଲେ ପିଲାମାନେ ବି ଜଗିଛନ୍ତି 2 ପରେ ଆମେ କଲ୍ ଲଗାଉଛୁ ନା ଲାଇନ୍ ଘୁଞ୍ଚୁନି ଲାଇନ୍ ଘୁଞ୍ଚୁନି ଲାଇନ୍ ଘୁଞ୍ଚୁନି ତା'ପରେ ଯେମିତି ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି 3-4 ହେଲା ସେଇ ପିଲା ବାକି ପିଲା ନାଇଜେରିଆନ୍ ପିଲା ଆଉ ୟୁକ୍ରେନିଆନ୍ ପିପୁଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଛାଡ଼ିଦେଲେ ଆଙ୍କୁ ଜାଣିଶୁଣି ଆଭଏଡ଼୍ କରିକି ତାଙ୍କୁ ପଠାଇ ନାହାନ୍ତି ପିଲା 24 ଘଣ୍ଟା ହେଲାଣି ବିନା ଖାଇବା ପିଇବା ବିନା ପାଣିରେ ବିନା ସେଲ୍ଟର୍ରେ ବରଫ ପଡ଼ୁଛି ଏବେ ସେଠି ସେ ବହୁତ ହଇରାଣ ଅସୁବିଧାରେ ସେ ରହିଛି ଏବେ ଆମେ ଚାହିଁଲେ ବି ପିଲା ସାଙ୍ଗେ କଥା ହେଇପାରୁନୁ ତା'ର ଚାର୍ଜ ସରିଗଲାଣି ସବୁ ପିଲାର ଆମେ ଚାହିଁଲେ ବି କିଛି କରିପାରୁନୁ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଟିକିଏ ଜଣାନ୍ତୁ ଆମ ପିଲା ଯେମିତି ସେ ବର୍ଡ଼ର କ୍ରସ୍ କରିକି ଦିଲ୍ଲୀ ଯାଇକି ବମ୍ବେ ଯାଇ ଟିକିଏ ପହଞ୍ଚେଇବେ ବହୁତ ଉପକାର ହେବ ଆମ ଉପରେ ଚିହ୍ନାରି ସମ୍ପଦ ହେଉଛି ଆମ ଦାଦାଙ୍କ ପୁଅ ଆଉ ଏ ଖବର ଶୁଣିଲା ପରେ ଆମେ ପଡ଼ୋଶୀ ତାଙ୍କର ଭାଇଙ୍କ ଝିଅ ମୁଁ ଏ ଯେଉଁ ଭଲମନ୍ଦ ଜାଣିବା ପାଇଁ ପାଖକୁ ଆସିଥିଲି ତାଙ୍କେ ଯାହା କହିଲେ ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକାଇଲି କାରଣ ସେମାନଙ୍କର ପିଲାଟା କେଉଁ ପରିସ୍ଥିତିରେ ଅଛି ଆମକୁ ଏତେ ଦୁଃଖ ଲାଗିଲେ ସେ ନିଜର ପିତାମାତାଙ୍କୁ କେମିତି ଲାଗିବ ତା ମୁଁ ହୃଦୟଙ୍ଗମନ କଲି ବାସ୍ ଆଜି ସେମାନେ ସେ ଗେଟ୍ ଛାଡ଼ି ବାହାରକୁ ଆସି ରୋମାନିଆ ଦେଶକୁ ଆସି ପହଞ୍ଚି ଟିକେ ମାନେ ତାଙ୍କେ ପରିସ୍ଥିତିରେ ସୁରୁଖୁରୁରେ ହୋଇ ସେମାନେ ସ୍ଥାୟୀରେ ରହିବେ ବୋଲି ଭାବିଥିଲେ କିନ୍ତୁ ତାହାର ବିପରୀତ ହେଲା ଛାଡ଼ିଲେ ନାହିଁ ସେଇ ରୋମାନିଆ ଦେଶ ବର୍ତ୍ତମାନ ସେଠି 4-5 ହଜାର ପିଲାମାନେ ଅଛନ୍ତି ବୋଲି ତାଙ୍କେ କହିଲେ ଆଉ ପିଲାମାନଙ୍କର ବିନା ଚାର୍ଜରେ ବିନା ପାଣି ସେମାନେ ଯେଉଁ ଟେନସନ୍ରେ ଅଛନ୍ତି ତାଙ୍କର ବୟସ ମଧ୍ୟ ପ୍ରାୟ 20 ହେଇନି 18 ଏଇ 18 ପିଲାମାନେ ସାହସିକତା ରହିପାରନ୍ତି ନାହିଁ ଏଇ ପରିସ୍ଥିତି ସେଇ ବୟସରେ ସେମାନେ ଦୃଢ଼ ସଂକଳ୍ପରେ ସେମାନେ ଛିଡ଼ା ହୋଇପାରନ୍ତି ନାହିଁ ଏହି ପରିସ୍ଥିତିରେ ସେମାନଙ୍କର ପିତାମାତା କେମିତି ରହିବେ ଆଉ ଏହିପରି ଆମ ଗୁଣପୁରରେ 3 ପିଲାମାନେ ରହିଯାଇଛନ୍ତି ଭାରତ ଆମ ଓଡ଼ିଶାରେ ମଧ୍ୟ 240-250 ପିଲା ଅଛନ୍ତି ଏହି ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମ ଭାବି ଭବିଷ୍ୟତର ଫ୍ୟୁଚର୍ର ମୂଳଦୁଆ ଯଦି ସେମାନଙ୍କୁ ଆମେ ସାହାଯ୍ୟ କରିପାରିବାନି ଆମେ କେମିତି ହେବ କାଲି ତାଙ୍କର ପିଲା ହେଲା ଆଜି ଆମର ପିଲା ହେବ କାଲି ଆଜି ତାଙ୍କର ପିଲା ହେଲା ଭବିଷ୍ୟତରେ କାହାର ପିଲା ହେବ ଆମେ ସମସ୍ତେ ବର୍ତ୍ତମାନ କେନ୍ଦ୍ରୀୟ ସରକାରଙ୍କୁ ଅନୁରୋଧ କରୁଛୁ ଯାହା ହେଉ ଯେମିତି ହେଉ କେମିତି ହେଉ ଆମ ପିଲାମାନଙ୍କୁ ସୁବିଧାରେ ନିଜ ଘରକୁ ଯାହା ଘରକୁ ନିଜ ନିଜ ଘରକୁ ବାସସ୍ଥାନକୁ ପହଞ୍ଚାଇ ବୋଲି ଆମମାନଙ୍କର ବିନୀତ ଅନୁରୋଧ।